নমো ভগবতে বাসুদেবায়। নমো ভগবতে বাসুদেবায়। নমো ভগবতে বাসুদেবায়। यथा मंगलाचरण वागीशायस्य वदने लक्ष्येषु च वक्षसि यस्ते हृदय वसति तनुश्रियं भजे विश्वसर्वदिवालक्षणं श्रीकृष्णाख्य परध्याम जगद्धाम नमामि तत् माधव माधव वैश्च सर्वसिद्धि विनायते वंदे परस्परत्यं परस्परं प्रियोलोकं मूकं करोति वाचालं पंगुं लङ्घयते गिरि सत्कृपाहतमः वन्दे परमानंद माधव जो ब्राह्मण रुद्रणं तु स्तुतन्ति दैवस्तव देवसंगपद पश्यन्ति जो समज्ञ ध्यान वसते गदगदे मनसा पश्यन्ति जो जोगिना जो सन्देह बुद्धि सुरासुर गण देवायस्तुते नमः नारायणं नमस्कृत्यं नर चैव नरोत्तमं देवी सरस्वती व्यासं ततो जयमुदीरयेत् दीर्घलं कल्पितं फलविमुखाभिर्व्यजुक्तं पिपतं भागवतं रसमालयितं प्रभु। द्विविंश अध्याय नवम स्कंद द्विविंश अध्याय बोल वृंदावार हरि बोल। व्यास कुमार अतीत से कहन्ति परिहित पासे शुक उवाच बोल वृंदावार हरि बोल। मित्रेय विदोह दास सुत चावन्यतार हतहु जात सुदास ताहार नंदन तासुत सत सह देव घेन सोमक सह देव सुत ताबीर्जे हेला सते पुत्र ताहांक मध्ये हे जंतु ज्येष्ठ पुरुषार्थ अटहैकनिष्ठ द्रौपद ताहार नंदन तार तनय दुष्ट दुम्न द्रौपदी कन्या तांक घरे से आदि शक्ति ही जन्मांतरे से दुष्ट दिम्नहंकर ऋते जन्म लभिले हे दुष्ट केतु भस्यावशे हे एते जात पंचश नामे हेले ख्यात पांचश देश राजा पणे प्रजा पालिले हे भिक्षु शुभ क्षणे अजमी दृढ़ सुत रक्ष तहु संभूत तहु संवर प्रत्यक्ष से पुणे काल हंदीर जले सूर्यर कन्या संग मेले गुरु होइला तार वंशे एकथा शुणिछि भविष्ये गुरुर पुत्र होई चारि परीक्षित सुधनु आहारी जन्म निषाध स्वर सहिते
ଏ ରୂପେ ହେଲେ ହେ ଚାରି ଶ୍ରୁତେ ସହ ସତତ ସୌହତ୍ର ସୁଧୁହୁନ ନନ୍ଦନ ତାହାର ସୁତ ଯେ ଚବନ୍ୟ ସୁତ କୃତି ନାମ ବସୁ ତାହାର ବୀର୍ଯ୍ୟ ଜନ୍ମ ବସୁ ତନୟ ବୃହଦଥ କୁଶାନି ଦ୍ୱିତୀୟ ଯେ ପୁତ୍ର ମତ୍ସ୍ୟ ତୃତୀୟ ହେ ପୁତ୍ର ହୁଏ ପଶ୍ଚଗ୍ର ଚତୁର୍ଥ ବୋଲାଏ ଚଦୀପ ଆଦି ବହୁ ଭ୍ରାତ ଉପରିଚର ସବୁ ପୁତ୍ର କୁଶାଗ୍ର ବୃହବ୍ରତ ସୁତ ଋଷଭ ତାର ତହୁଁ ଜାତ ଋଷଭ ପୁତ୍ର ସତ୍ୟହିତ ପୁଷ୍ପବାନ ଯେ ହେ ତାର ସୁତ ବୃହଦ ରଥ ହବେନି ନାରୀ ଦୁର୍ବାସା ପାଶେ ହେ ସେବା କରି ଗର୍ଭର ଅର୍ଥେ ହେ ଚ୍ୟୁତ ଫଳ ବିଖାଇଲେ ବେନି ଫାଳ ଋଷି ବଚନେ ହେ ତାଙ୍କ ବାଳେ ଜନ୍ମ ହୋଇଲେ ବେନି ପାଳେ ଜୀବନ ନାହିଁ ତାର ଦେହେ କେ ଛାଡ଼ି ପାରି ପୁତ୍ର ସ୍ନେହେ ନିଶି ପର୍ଯ୍ୟନ୍ତେ କୋଳେ ବହି ଶ୍ମଶାନେ କୋପା ନଳେ ନେଇ 98 ନବମ ସ୍କନ୍ଦ ଦ୍ୱିବିଂଶ ଅଧ୍ୟାୟ ଶ୍ରୀମଦ୍ ଭାଗବତ। ଆଉ ଏମନ୍ତେ ଶୁଣ ନରନାଥ ରାଜା ରାକ୍ଷସୀ ଉପଗତ କ୍ଷୁଧା ପୀଡ଼ନେ ହେ ଦେବ ଦେଶ ବନେ ଦୁର୍ଲଭ ଦୁର୍ଗହ ଶ୍ମଶାନେ ସ୍ୱଭାବେ ନର ମାଂସ ଖାଇ ଶ୍ମଶାନେ ମିଳି ଲାକ ଯାଇ ଆଉ ଆନନ୍ଦେ ବେନି ଖଣ୍ଡ ଧରି କ୍ଷେପନ୍ତେ ବଦହନ ବିସ୍ତାରୀ ଦେଖ ବାଳକ ହବେନି ଖଣ୍ଡ ତେଜ ବିରାଜେ ହେମାର ତଣ୍ଡ ବେନି ଫାଳକୁ ଏକ କଲା ସମନ୍ତେ ଜୀବ ନ୍ୟାସ ଦେଲା ଟାକଇ ଜୀବ ରାବେ ସେ ବେନି ଖଣ୍ଡ ଏକ ଭାବେ ତକ୍ଷଣେ କୁରୁହୁର ହୋଇଲା ସୁନ୍ଦରେ ଜଗହତ ମୋହିଲା ପୁଣି ସେ ତାର ମୁଖ ଚାହିଁ ବୋଇଲା ଶିରେ ହସ୍ତ ଦେଇ ଅଜୟ ହୁଅ ନର ଲୋକେ ଅନେକ ରାଜା ଜିଣି ଏକେ ଯେତତେ କରିବେନି ଫାଳ ବଭୂଷି ଅନ୍ତରାଳ ଖଣ୍ଡେ ପଡ଼ିବ ସିନ୍ଧୁ ଜଳେ ଦହିବ ବଡ଼ ବା ଅନଳେ ତେବେ ପୂଜିବ କାଳ ତୋର ଏବେ ତୁ ଅଜହର ଅମର ଏମନ୍ତେ ଅସୁର ସାଧିଲେ ସେ ରାଜା ସନ୍ଧି ଅନୁଦିଲେ ଅନେକ ରାଜା ଭୋଗ କଲା ଅନ୍ତେ ଭୀମର ହସ୍ତେ ମଲା ତାର କୋମର ସହଦେବ ତା ବୀର୍ଯ୍ୟ ସୌମୀ ସମ୍ଭବ ଶ୍ରୋତ୍ର ଶ୍ରବାର ତାହାର ବଳା ପରୀକ୍ଷିତ ନିସ୍ତାର ଥିଲା ଆଉ ଜନ୍ମରୁ ତନୟ ସୁରଥ ତାର ତନୟ ବିଦୁରଥ ତାର କୁମର ସର୍ବଭ୍ରମୀ ତାତେ ଯେ କେହି ନୋହେ ସମ ତାର କୁମର ଜୟ ସୋମ ରାଧିକ ତାହାର ନନ୍ଦନ ତାଠାରୁ ଅତାହାୟୁ ହୋଏ ଅକ୍ରୋଧ ତାର ତନ ଖେଏ ତାର ତୁମର ଦେବାଦିତି ଋଷିତା ତହୁଁ ତପତି ତାହାର ଆମି ଯଦି ଦିলীପ
ତା ପୁତ୍ର ନାମଟି ପ୍ରଦୀପ। ପ୍ରଦୀପ ବୀର୍ଯ୍ୟ ହେ ପୁତ୍ର ତିନି, ହୋଇଲେ ନିଜ ରୂପ ଘେନି। ଦେବାପି ଶାନ୍ତ ହନୁ ବାହୁଲ୍ୟ, ସ୍ୱଭାବେ ସୁଜ୍ଞାନୀ ବିବେକ। ଦେବାପି ପୂଜ୍ୟ ତାର୍ଯୀଶ୍ୱରେ, ରାଜେ ନୋହିଲା ଅଧିକାରୀ। ସଂଯମେ ଯୋଗ ଅଭ୍ୟାସନେ, ନିଶ୍ଚଳେ ରହିଲା ସେବନେ। ପିତାର ବଚନ ନ କଲା, ଅରଣ୍ୟେ ନିର୍ଭୟ ରହିଲା। ସେ ପୁଣି କଳି ଯୁଗ ଶେଷେ, ରାଜା ହୋଇବ ସୋମବଂଶେ। ଶାନ୍ତନୁ ରାଜେ ହୋଇ ରାଜା, ମଧ୍ୟେ ପାଳିଲା ଜନ ପ୍ରଜା। ପୂର୍ବ ଜନ୍ମରେ ତାର ନାମ, ମହାବିଶ୍ୱର ବୋଲି ପ୍ରଧାନ। ତାର ମହିମା ଶୁଣ ରାଏ, ସେ ଯାକୁ ହସ୍ତେ ଘେନି ଛୁଏଁ। ସେ ଯେବେ ହୋଇଥିବ ଚିହ୍ନ, ତକ୍ଷଣେ ଲଭିବ ଯୌବନ। ଶାନ୍ତି ଲଭେ ଯେ ସୁଖ ରହେ, ତେଣୁ ସେ ଶାନ୍ତ ହନୁ ବୋଲାଏ। ହେମନ୍ତେ ତାର ରାଜ୍ୟ କାଳେ, ମେଘ ନଦେଶେ ଅନ୍ତରାଳେ। ବୃଷ୍ଟି ନ କରେ ହେ କଳା କହ, କ୍ଷୁଧା ପୀଡ଼ିତ ସର୍ବଲୋକ। ହେମନ୍ତେ ଦ୍ୱାଦଶ ବରଷ, ବୃଷ୍ଟି ବିହୀନେ ତାର ଦେଶ। ଶାନ୍ତନୁ ବ୍ରାହ୍ମଣଙ୍କୁ ଚାହିଁ, ଓଲନ୍ତି ଶିରେ କର ଦେଇ। ଦେଖ ଦୁଃଖିତ ନର ଲୋକେ, ଜଳ ନ ମୁଞ୍ଚେ ବଳା କହେ। କିବା କ୍ଳମୁଷ ମୋର ଅଛି, ଇନ୍ଦ୍ର ନ ବରହ ସେ ତା ଲଖି। ଆଉ ଏମନ୍ତେ ଶୁଣି ତାର ବାଣୀ, ବିପ୍ରେ ନିଗମେ ପରିମାଣି। ବୋଇଲେ ପରହ ବେଶ ଦୋଷେ, ଇନ୍ଦ୍ର ନ ବରହ ସେ ତା ଦେଶେ। ଜ୍ୟେଷ୍ଠ ନ ଦେଇ ରାଜ୍ୟ ଶିରେ, କନିଷ୍ଠ ଯେବେ ରାଜ୍ୟ କରି। କନିଷ୍ଠକୁ ବିବାହ ନ କରି, କନିଷ୍ଠ ଯେବେ କନ୍ୟା ବରି। ଜ୍ୟେଷ୍ଠ ଭ୍ରାତାର ରାଜ୍ୟ ଭୋଗ, ତୁମ୍ଭେ କରୁଛ ନିଜ ଭୋଗ। ସେ ପରିବର୍ତ୍ତେ ଅତି ଦୋଷ, ତା ଦେଶେ ଇନ୍ଦ୍ର ନବରସ। ହେମନ୍ତେ ବିପ୍ର ମୁଖୁ ଶୁଣି, ଭୟେ ବୋଲଇ ନୃପମଣି। ରାଜ୍ୟ ମୁଁ ଜ୍ୟେଷ୍ଠ ପୁତ୍ର ଦେବି, ତପସ୍ୟା ବନ ରହି। ସୁଖେ ଜିଅନ୍ତୁ ଜନ ପ୍ରଜା, ଦେବାପି ରାଜେ ହେଉ ରାଜା। ସଙ୍ଗେ ଘେନାଇ ବିପ୍ରଗଣେ, ଦେବାପି ରାଜ୍ୟ ସମର୍ପଣେ। ଶାନ୍ତନୁ ଜ୍ୟେଷ୍ଠ ଭ୍ରାତା ପାଦେ, ପଡ଼ି ବୋଲନ୍ତି ଶୋକ ନାଦେ। ହେ ଭ୍ରାତା ରାଜ୍ୟ ହୁଅ ରାଜା, ସୁଖେ ଜିଅନ୍ତୁ ଜନ ପ୍ରଜା। ଦେବାପି ତାର ବୋଲ ଶୁଣି, କହିଲା ଧର୍ମ ପରିମାଣି। ଦେବେ ବାହାର ହୋଇ ମୁହିଁ, ରାଜେ ମୋ ପ୍ରୟୋଜନ ନାହିଁ। ହେମନ୍ତେ ରାଜା ମନ୍ତ୍ରୀଗଣ, କଲେ କପଟ ଆଚରଣ। ଅବିଶ୍ୱାସୀ ବ୍ରାହ୍ମଣ ରାଇଲେ, ତାହାଙ୍କୁ କୁମନ୍ତ୍ରଣା ଦେଲେ। ବୋଇଲେ ଶୁଣ ବିପ୍ରଗଣ, ଦେବାପି କାର୍ଯ୍ୟ କର ବିଘ୍ନ। ଶୁଣି ସେ ବିପ୍ରେ ବେଗେ ଗଲେ, ଦେବାପି ନିକଟେ ମିଳିଲେ। 101 ନବମ ସ୍କନ୍ଧ ଦ୍ୱିବିଂଶ ଅଧ୍ୟାୟ। ଶ୍ରୀମଦ୍ ଭାଗବତ। ପାଣ୍ଡବ ତମଃ ସୃଷ୍ଟ ପୋଷେ, କରି ସେ ଦେଲେ ଉପଦେଶେ। ତେଣୁ ତା ବୁଦ୍ଧି ହେଲା ନଷ୍ଟ, ଦେବ ମାର୍ଗରେ ହେଲା ଭ୍ରଷ୍ଟ। ଦେବକୁ ଯେଣୁ ନିନ୍ଦା କଲା, ତେଣୁ ସେ ପତିହିତ ହୋଇଲା। ରାଜେ ନୋହିଲା ଅଧିକାରୀ,
ପୁଣି ଶାନ୍ତନୁ ରାଜ୍ୟ କରି ତାହାର ଦୋଷ ନ ରହିଲା। ଦେବାପି ଦେବ ନିନ୍ଦା କଲା ତକ୍ଷଣେ ନିଗମ ବଚନେ ଜିମୁତ ମିଳିଲେ ଗଗନେ ଗମ୍ଭୀର ଘୋର ନାଦ କରି କ୍ଷଣେ ବରସିଲେ ବାରି ଦେବାପି ମନେ ଜ୍ଞାନ ଭରି ଗୋପାଳ ଗ୍ରାମ ଆଶ୍ରେ କରି ବିଶ୍ୱ ସଂସାରେ କାଳ ବଳେ ସୋମବଂଶର ବିନାଶ ବେଳେ କଳିର ଥିବ ଅବଶେଷ ସେ ପୁଣି ସ୍ଥାପି ସୋମବଂଶ ରାଜା ହୋଇବ ଦିନା କେତେ ପ୍ରଜା ପାଳିବ ଧର୍ମ ଚିତ୍ତେ ମତେ ସ୍ଥାପିବ ସୋମବଂଶ ଯେ ଅବା ଥିବ ଅବଶେଷ ବର୍ଣ୍ଣିକ ବୀର୍ଯ୍ୟେ ସୋମଦତ୍ତ ଭୂମି ଭୂଷି ଭୂରି ଭୂଷି ଶ୍ରହବାତା ସୁତ ସଲଘୁ ଘେନି ପୁତ୍ର ତିନି ସୋମଦତ୍ତର ବୀର୍ଯ୍ୟ ଜନ୍ମେ ଶାନ୍ତନୁ ବୀର୍ଯ୍ୟେ ପୁତ୍ର ଜାତ ଭୀଷ୍ମ ନାମରେ ଗଙ୍ଗାସୁତ ସେ ସର୍ବବୀର ଶିରୋମଣି ପରଶୁରାମେ ଯୁଦ୍ଧ ଜିଣି ଶାନ୍ତନୁ ଦାସ କନ୍ୟା ଗର୍ଭେ ଚିତ୍ରାଙ୍ଗଦ ଜାତ ପୂର୍ବେ ଯେ ଚିତ୍ରାଙ୍ଗଦ ନାମେ ସୁତ ସେହି ଗନ୍ଧର୍ବେ ହେଲା ହତ ବିଚିତ୍ର ବୀର୍ଯ୍ୟେ ଅବରଜା ଏବେ ଶୁଣ କୁରୁ ରାଜା ସେ କନ୍ୟା ଗର୍ଭେ ଗଙ୍ଗା ଜାତେ ଧରି ଯେ ପର ବେଳେ ବ୍ୟାସ ମୁନିଙ୍କି ଜନ୍ମ କରି ସବ୍ରମେ ତାଙ୍କୁ କୋଳେ ଧରି ବର ଜୀବନେ କପାଇଲେ ଗୋବିନ୍ଦ ତାହାଙ୍କୁ ଦେଖିଲେ ସେ ବିଷ୍ଣୁ ବଂଶେ ମହାମୁନି ପ୍ରତ୍ୟକ୍ଷ ବିଷ୍ଣୁ ତେଜ ଘେନି ହରିର ବଂଶେ ଉତ୍ତପର୍ଣ୍ଣ ନାମ ତାକୃଷ୍ଣ ଦ୍ରୌପୟନ ପାଇଲ ଆଦି ଶିଷ୍ୟ ଗଣେ ଦିବ୍ୟ ଅଭ୍ୟାସୀ ଜଣେ ଜଣେ ହୋଇଲେ ସର୍ବ ଶାସ୍ତ୍ର ବର୍ତ୍ତା ସକଳେ ଗୁଣବର୍ତ୍ତା ସେ ମତେରେ ରେହୁତା ଜାତ କଲେ ହେ ଭାଗବତ ଶିକ୍ଷା ଦେଲେ ହେମନ୍ତେ କାଶୀ ରାଜା ଘରେ ଭୀଷ୍ମ କନ୍ୟା ଯେ ସ୍ୱୟଂବରେ ଦୁର୍ଗମ ଲାଖ ବିନ୍ଧି ବଳେ ଅନେକ ନୃପହତିଙ୍କ ମେଳେ ରାଜାଙ୍କୁ ଲାଖି ବିନ୍ଧି ଜିଣି ଲଭିଲେ ନୃପହତି ଦୁଲଣୀ ଅମ୍ବିକା ଅମ୍ବାଳିକା କନ୍ୟାଏ ବରି ଏକା ତାହାଙ୍କୁ ନିଜ ପୁରେ ଥୋଇ ବିଚିତ୍ର ବୀର୍ଯ୍ୟେ ବିବାହ ହୋଇ ଅମ୍ବା ଯେ ଅନ୍ୟ ନବରିଲା ଭୀଷ୍ମଙ୍କୁ ମହାକ୍ରୋଧ କଲା ତପସାଧିଲା ନାନା ମତେ ପୂର୍ବେ ମୁଁ କହିଅଛି ତୋତେ ଦୁଇ ଭାର୍ଯ୍ୟାରେ ହୋଇ ରତ ବିଚିତ୍ର ବୀର୍ଯ୍ୟେ କାମଦତ୍ତ ଯକ୍ଷ୍ମା ରୋଗରେ ହୋଇ ଗ୍ରସ୍ତ ଅଳ୍ପ କାଳରେ ହେଲା ହତ ସନ୍ତାନହୀନ କୁଳ ଦେଖି ସମସ୍ତେ ହୋଇଲେ କି ଦୁଃଖୀ ମାତାଙ୍କ ଆଦେଶକୁ ମାନି ତାର ସୋଦର ହବା ବ୍ୟାସ ମୁନି ବିଚିତ୍ର ବୀର୍ଯ୍ୟ ହର କ୍ଷେତ୍ରରେ ପୁଣି ସେ ଗର୍ଭ ଧାର କରେ ବ୍ୟାସଙ୍କ ବୀର୍ଯ୍ୟେ ତାଙ୍କ ଗର୍ଭ ପୁତ୍ର ପୂଜିଲେ ସ୍ୱଭାବ ଜ୍ୟେଷ୍ଠ କୁମର ଧୂତ ରାଷ୍ଟ୍ର
ପାଣ୍ଡୁ ଯେ ତାହାର କନିଷ୍ଠ ଦାସୀର ଉଦହରେ ତାହାର ପୁଣି ଯେ ଜନ୍ମିଲା ବିଦୁର ଧୃତରାଷ୍ଟ୍ରର ସତେ ପୁତ୍ର ଗାନ୍ଧାରୀ ଗର୍ଭେ ହେଲା ଜାତ କନ୍ୟାଏ ଜନ୍ମେ ଅନୁପମ ଦୁଶୀଳା ସେ କନ୍ୟାର ନାମ ଭାତୃଗଣଙ୍କ ମଧ୍ୟ ଶ୍ରେଷ୍ଠ ସେ ଦୁର୍ଯ୍ୟୋଧନ ଅଟେ ଜ୍ୟେଷ୍ଠ ଅଗ୍ନିକାର ଋଷି ସାପ ଫଳେ ପଞ୍ଚବାଳକ ପାଣ୍ଡୁ କୋଳେ ଜନ୍ମିଲା ଅତି ଗୁଣବନ୍ତ ତାହାଙ୍କ ସଖା ଯେ ଅନନ୍ତ ତା ପତ୍ନୀ କୁନ୍ତି ଗର୍ଭଜାତ ଯୁଧିଷ୍ଠିରାଦି ତିନି ଶ୍ରୁତ ଧର୍ମପବନ ଇନ୍ଦ୍ର ବିଜେ ତିନି ବାଳକ ମହାତେଜେ ମହୀନ୍ଦ୍ରର ଗର୍ଭେ ପୁତ୍ର ଦୁଇ ନକୁଳ ସହ ଦେବ ହୋଇ ଅଶ୍ୱିନୀ କୁମାରଙ୍କ ବୀର୍ଯ୍ୟେ ଜନ୍ମ ହୋଇଲେ ମହାତେଜେ ଏଜେ ହୋଇଲେ ପଞ୍ଚଭାତ ଏହାଙ୍କ ହେଲା ପଞ୍ଚାଶ୍ରୁତ ଦ୍ରୌପଦୀ ଗର୍ଭେ ହେଲେ ଜନ୍ମ ଶୁଣ ହୋ ତାହାଙ୍କର ନାମ ଯୁଧିଷ୍ଠିର ପୁତ୍ର ପ୍ରତିବୀର୍ଯ୍ୟେ ତାକୁ ନ ଲାଗେ ବାର୍ଦ୍ଧଦ୍ୱନ୍ଦ୍ୱେ ଭୀମର ପୁତ୍ର ସୁତସେନ ସ୍ୱୀକୃତି ତାର ଅର୍ଜୁନ ନକୁଳ ସୁତ ସଦାନିକ ସୁଜ୍ଞାନୀ ପଣ୍ଡିତ ବିବେକ ସହଦେବର ଯେ ନନ୍ଦନ ତାହାର ସୁତ କର୍ମା ନାମ ପୌରବୀ ଗର୍ଭେ ଧର୍ମସୁତ ଦେବଙ୍କ ସୁତ କଲେ ଜାତ 101-103 ନବମ ସ୍କନ୍ଧ ଦ୍ୱିବିଂଶ ଅଧ୍ୟାୟ ଶ୍ରୀମଦ୍ ଭାଗବତ ହିଡ଼ିମ୍ବା ଗର୍ଭେ ଭୀମ ବୀର୍ଯ୍ୟେ ଜନ୍ମିଲା ଘଟୋତ୍କଚ ତେଜେ ପୁଣି ଭୀମର ବୀର୍ଯ୍ୟେ ଜାତ କାଳିନୀ ଗର୍ଭେ ସର୍ବଗତ ସହଦେବର ପୁତ୍ର ଜାତ ବିଜୟ ଗର୍ଭରେ ଶ୍ରୋହିତ କରୁଣମୂର୍ତ୍ତି ଗର୍ଭପୁତ୍ରେ ନକୁଳ ବୀର୍ଯ୍ୟେ ନରମିତ୍ରେ ଉଲୁପି ଗର୍ଭେ ଇରାବନ୍ତ ଅର୍ଜୁନ ବୀର୍ଯ୍ୟେ ହେଲା ଜାତ ମଣିପୁରୀ ସହ କନ୍ୟା ଠାରେ ପୁଣି ଅର୍ଜୁନର ଅଂଶରେ ବ୍ରହ୍ମେ ତାହା ବ୍ରହ୍ମେ ବାହାନ ଜନମିଲା ପୁତ୍ରିକା ନତନ ହୟସେ ହେଲା ପୁତ୍ରିକା ମଧ୍ୟ ଯେଣୁ ବରେ ତେଣୁ ସେ ରାଜା ମଣିପୁରେ ସୁଭଦ୍ରା ଗର୍ଭେ ତାର ତାତ ହୋଇଲେ ଅଭିମନ୍ୟୁ ଜାତ ସେ ମହାବୀର ବାହୁବଳେ ଜିଣିଲା ନାହିଁ ଭୂମି ତଳେ ଯେ କୁରୁ ବଂଶ ନିପାତନେ ଦ୍ରୋଣ ନନ୍ଦନ ମହାବାଣେ ଯେ ସର ବ୍ରହ୍ମ ଶିରା ନାମେ ତା ମାତା ଗର୍ଭେ ଅତି ତମେ পেশিলা অপাণ্ডব অর্থে উত্তরা সুহুতিলা পথে বাণ আসন্তে হে শূন্য পথে তামাতা ডাকিহিলা রতে তক্ষণে বিষ্ণু গর্ভে গতে হসিলে চক্র ঘেনি হস্তে ব্রহ্মশিরাকু নাশ করি দোষ রখিলে হে নর হরি
ଏବେ ହୋ କହୁ ତୋ ଅଗ୍ରତେ ଯେ କର୍ମ ହେବ ଭବିଷ୍ୟତେ ଏ ଯେ ତୋହର ଚାରି ଶ୍ରୁତ ଜନମୟନ ରহମାୟତ যে সুত সেন ভীমসেন কনিষ্ঠ নাম উগ্রসেন এ চারি পুত্রে মিলি একে তেজ প্রতাপ অতিরেকে ব্রাহ্মণ তেজ পাশ গ্রস্তে তক্ষণে বংশী হিবে যেতকে সে কপে সর্বহ যজ্ঞ করি তিনি ভুবনু সর্প মারি পুଣି କରିବ ଅଶ୍ୱମେଧ আগম নিগম সম্পাদি শপথ দীপে ହୋଇ রাজা সুখে পাଳିব জন প্রজা তার তনয় সদানিক ହୋଇବ ସୁଜ୍ଞାନୀ ବିବେକ ଯଜ୍ଞ ବଲ କହ ତହୁଁ ଦେବ ବଢ଼ିବ ଯଜ୍ଞ ବଢ଼ିବ ସେଉ ନିଷଦ ସନକ ତହୁଁ ଜ୍ଞାନ କ୍ରିୟା ଶାସ୍ତ୍ରେ ସାଧିବ ପୁଣ୍ୟ ଦେହା କୃପାଚାର୍ଯ୍ୟର ସନ୍ନିଧାନେ ଲଭିବ ଯେତେ ଯଜ୍ଞ ଅସ୍ତ୍ର ଜ୍ଞାନେ ସହସ୍ରାନିକ ହତାନନ୍ଦନ ଅଶ୍ୱମେଧ ତହୁଁ ଜନ୍ମ ତହୁଁ ଅଶ୍ୱମେଧ କୃଷ୍ଣ ଜାତ ନେମି ଚକ୍ର ତାହାର ସୁତ ହସ୍ତିନାପୁର ନଦୀ ସ୍ରୋତେ କାଳେ ଯେ ବିନ ହସ୍ତ ନୁହନ୍ତେ ସେ ପୁଣି କସ୍ୱାହାମ୍ବୀ ନଗର ବାସ କରିବ ଭବିଷ୍ୟରେ ହରିହରଙ୍କ ତୋଷବର୍ଥେ କରିବ ସାଧୁ କର୍ମ ଯେତେ ଉପୂଜେ ନେମି ଚକ୍ରସୁତ ତାର ସନ୍ତତି ଚିତ୍ରରଥ ତାର କୁମର ହବେନି ରଥ ତାହାର ବୃଷ୍ଟି ମାନସୁତ ଦୋଷଣ ତାର ତହୁଁ ଜାତ ତାହାର କୁମହର ସୁନିଥ ନୃଚକ୍ଷୁ ତାହାର କୁମର ତା ପୁତ୍ର ହେବ ସୁଖୀ ନଳ ତାହାର ପୁତ୍ର ପରିପ୍ଲବ ତା ତହୁଁ ସୁନହୟ ସମ୍ଭବ ମେଧାବୀ ତାହାର ତନୟ ତା ପୁତ୍ର ହେବ ନୃପଞ୍ଜନ ତାହାର ପୁତ୍ର ନାମ ଦ୍ରୁତ ତା ପୁତ୍ର ତିନି ନାମେ ଦେବ ତିମିର ପୁତ୍ର ବୃହଦତ୍ତ ସୁଦାସ ହେବ ତାର ସୁତ ଶତାନିକ ଯେ ତାର ସୁତ ଦ୍ରୁମନ ଯେ ତହୁଁ ଜାତ ତାର କୁମର ବହିନର ଦଣ୍ଡପାଣି ତାହାର କୁମର ତାହାର ପୁତ୍ର ନିମି ନାମ ତା ତହୁଁ ଯମକ ଜନମ ଏମନ୍ତେ ବ୍ରହ୍ମ କ୍ଷେତ୍ର ଯୋନି ଜନ୍ମ ହୋଇଲେ ଦେବ ଘେନି ଜମର ଠାଇଁ ସମବଂଶ ହୋଇବ କଳି ଯୁଗ ଶେଷ ଏବେ ଶୁଣ କୁରୁ ରାଣ ମଗଧ ଦେଶେ ପରିମାଣ ମାର୍ଜରୀ ସହ ଦେବ ସୁତ ତା ତହୁଁ ସୁତ ଶ୍ରବା ଜାତ ଆୟୁତାୟୁତୁ ତାର ନନ୍ଦନ ତା ସୁତ ନିରହ ମିତ୍ର ନାମ ତାର ସନ୍ତତି ସୁନକ୍ଷେତ୍ର ବୃହସ୍ପତି ଯେ ତାର ପୁତ୍ର
কর্মজিত যে তাতনয়, তাহার পুত্র শ্রুতঞ্জয়, তা পুত্র বিপ্রহ তার সুত, সূচিত হেব যেতে জাত, ক্ষম সূচিত পুত্র জাণ, সুব্রত যমহর নন্দন, সুব্রত সুত ধর্মসুত, সম হইব তার সুত, সমর পুত্র যমস্বন, সুমতি তাহার নন্দন, সুবল তার পুত্র নাম, সুনিশ তাহার নন্দন, তাহার পুত্র তাহার পুত্র সত্যজিত, তা পুত্র দেহে বিশ্বজিত, তাঠারু রিপুঞ্জন জন্ম, বৃহৎ রথ বংশে জাণ। 104-105 নবম স্কন্ধ দ্বিবিংশ অধ্যায় শ্রীমদ্ ভাগবত। ଏହି যে ବୃହତ୍ ବ୍ରତ ବଂଶ, ଭବିଷ୍ୟ ସହସ୍ର ବରଷ, ରାଜା ହୋଇବେ ହେ ଜଗତେ, ସଂକ୍ଷେପେ କହିଲି ମୁଁ ତୋତେ, ସେ ହରି କଥା ଶୁଣି କର୍ଣ୍ଣେ, ସଂସାରୁ ତର ଜ୍ଞାନୀ ଜନେ, କହିଲା ବିପ୍ରହ ଜଗନ୍ନାଥ, ନବମେ ବଂଶାନୁଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟ ସଂହିତା ନବମ ସ୍କନ୍ଧେ ଦ୍ୱିବିଂଶ ଅଧ୍ୟାୟ। त्रयोविंश अध्याय नवम स्कंद त्रयोविंश अध्याय। शुक उवाच बोल प्रेमानंदवार हरि बोल। अनुर वंशे हे तिनि सुत, शुण राजन परीक्षित, चक्षु परीक्षे हेबे निश्रुत, तृतीय सभा नर जात, सभान तरुः काल नर, संजय ताहार कुबर, जय मे जय तार सुत, ताठारु महाकाश जात, तहि जे महाकाश जात, ताहार हेला दुई सुत, से महामना बीर्य घेनी, तितिक्षुषः नर बेनी, शिव जे कृमि दक्षवर, शरीर चारि कुमर। ओम भूर्भुवस्सुः तस्य वितुर्वरेण्यं भर्गो देवस्य धीमहि धियो यो न प्रचोदयात्। शान्ति शान्ति पृथिवी शान्ति।